ବିସ୍ଥାପିତଙ୍କ ଦୁଃଖ ସଂରକ୍ଷିତ ଜଙ୍ଗଲ ଭିତରେ କାଟୁଛନ୍ତି ଦିନ, ମୌଳିକ ସୁବିଧା ବି ଅପହଞ୍ଚ, ପାନୀୟ ଜଳ ବିଜୁଳି ଶିକ୍ଷା ସବୁ ଅପହଞ୍ଚ। ଆମେ କହୁଛୁ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହଦଗଡ଼ ଡ୍ୟାମ୍ ବିସ୍ଥାପିତଙ୍କ କଥା। 1965 ମସିହାରେ ଡ୍ୟାମ୍ ପାଇଁ ବିସ୍ଥାପିତ ହୋଇଥିଲେ। ସରକାରଙ୍କ ପକ୍ଷରୁ ବିକାଶ ନାଁରେ ବୁଣାଯାଇଥିଲା ସ୍ୱପ୍ନ, ମାତ୍ର ଦଶନ୍ଧି ବିତିଗଲା। ଆଜି ବି ପ୍ରତିଶ୍ରୁତିର ପାହାଡ଼ ତଳେ ଏହି ବିସ୍ଥାପିତ ପରିବାର। ବିସ୍ଥାପନ ଯୋଗୁଁ ଏମାନେ ସଂରକ୍ଷିତ ଜଙ୍ଗଲ ଭିତରେ ବସତି ସ୍ଥାପନ କଲେ, ମାତ୍ର 6 ଦଶନ୍ଧିରୁ ଅଧିକ ସମୟ ବିତିଗଲା। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏହି ବିସ୍ଥାପିତ ପରିବାର। ବତା ବି ପାଉନାହାନ୍ତି, ଚାଉଳ ପାଉନାହାନ୍ତି, ଚାଉଳ BPL ଯେଉଁ ଗୁଡ଼ା ସେଇଟା ବି ପାଇନୁ, ଆଉ ଇନ୍ଦିରା ଆବାସ ଘର ବି ଆମର ମିଳୁନି, କି 40 ଡିସିମିଲ୍ ଜାଗା ବି ପାଉନୁ, ସେଇ ନାଗି ଆମେ ରୁଣ୍ଡ ହେଇଛୁ। କେତେବେଳେ ଶିଶୁଟିଏ ମରିଯାଉଛି ତ କେତେବେଳେ ମାଆଟିଏ ମରିଯାଉଛି, ଏମିତି ଦୁଃଖ କଷ୍ଟ ଦେଖି ଦେଖି ଆମମାନଙ୍କର ମନରେ ବହୁତ କିଛି ଦୁଃଖ ସବୁବେଳେ ପାଇଁ ଲାଗୁଛି। ସେହି ବିଷୟରେ ଆମେ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମମାନଙ୍କର ଦାବି ପୂରଣ ହେଇନାହିଁ। ଏତିକି ଅନୁରୋଧ କରିବି ଯେ ସରକାର ଆମମାନଙ୍କର ଦାବି ପୂରଣ କରନ୍ତୁ ଏବଂ ଆମେମାନେ ଖୁସିରେ ରହିବୁ। ନାହିଁ ନାହିଁର ଗାଁ, ଗାଁକୁ ଯିବାକୁ ହେଲେ ପାହାଡ଼ିଆ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଆଜି ଯାଏଁ ଗାଁକୁ ନା ରାସ୍ତାଟିଏ ହୋଇପାରିଲା, ନା ପିଇବା ପାଣିର ବ୍ୟବସ୍ଥା ଅଛି, ଏପରିକି ବିଜୁଳି ଶିକ୍ଷାରୁ ବି ଗ୍ରାମବାସୀ ବଞ୍ଚିତ। ଆଉ ବାରମ୍ବାର ଅଭିଯୋଗ ପରେ ବି ବଦଳୁନି ସ୍ଥିତି। ପାଠ ପଢ଼ିବା ପାଇଁ କୁନି କୁନି ପିଲାଙ୍କୁ ଯିବାକୁ ପଡ଼ୁଛି 6 କିଲୋମିଟର। ରାଇଘାଟିଠାରେ ଥିବା ଏକ ସ୍କୁଲ ବଡ଼ ପିଲାମାନେ ଯାଉଥିବା ବେଳେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ଅନେକ ଛାତ୍ରଛାତ୍ରୀ। ଏପରିକି ଜରୁରୀ ସମୟରେ ଆମ୍ବୁଲାନ୍ସଟିଏ ବି ଯାଇପାରେନି, କେବଳ ରାସନ ଆଣିବା ପାଇଁ ପାହାଡ଼ିଆ ରାସ୍ତାରେ 13 କିଲୋମିଟର ଯାତ୍ରା କରିବାକୁ ପଡ଼ିଥାଏ। ସ୍ୱାଧୀନତାର 75 ବର୍ଷ ପୁରିଲାଣି, ତଥାପି ଆମେ କିଛି ମୌଳିକ ସୁବିଧା କିଛି ପାଇପାରିନାହୁଁ। ଆମର ସ୍କୁଲ ହଉ କି ଆମର ରାସ୍ତା ହଉ କି ଆମର କରେଣ୍ଟ ହଉ, କିଛି ବି ନାହିଁ। ଆମର ଯେତିକି ଗାଁର ପିଲାମାନେ ଅଛନ୍ତି ସ୍କୁଲ ଯାଉଛନ୍ତି ବହୁତ ଦୂରକୁ, 10-12 କିଲୋମିଟର ଦୂରକୁ ଯାଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଗୁହାରି କରୁଛୁ, ଯଥାଶୀଘ୍ର ଆମକୁ ଏଇ ସୁବିଧା ଗୁଡ଼ିକ ମାନେ ଯୋଗାଇ ଦିଅନ୍ତୁ, ଆଉ ଆମେ ଖୁସିରେ ରହିବୁ। ମୁଁ ଏଇ କେ ବାଲିପାଳ ପଞ୍ଚାୟତର ଅଧିବାସୀ ଅଟେ। ମୁଁ ଏଠାରେ ମୋ ବାପା ମା ଓ ମୋ ଜେଜେବାପା ଅମଳରୁ ଏଠି ରହି ଆସୁଅଛୁ। ଯେ ଆମର ଏଇ ସରକାରଙ୍କୁ ଏଇ ଗୁହାରି କରୁଛୁ ଯେ ଆମକୁ ମୌଳିକ ଅଧିକାର ଗୁଡ଼ିକ ଯଦି ଅତି ଶୀଘ୍ର ଦିଆଯାଇଥାନ୍ତା। ବାଟ ହୁଡ଼ୁଛି ବିକାଶ, ବିକାଶ ପାଇଁ ଭିଟାମାଟି ଛାଡ଼ିଲେ, କିନ୍ତୁ ଏମାନଙ୍କ କଥା ଭୁଲିଗଲେ ସରକାର। କେବେ ଦୂର ହେବ ଏମାନଙ୍କ ସମସ୍ୟା, ତା ଏବେ ବି ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ତାର 75 ବର୍ଷ ପରେ ମଧ୍ୟ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାର ଏଇ କେ ବାଲିବାଳ ପଞ୍ଚାୟତ ଆଜି ଅବହେଳିତ ହୋଇ ରହିଛି। ନା ଅଛି ପାଣି, ନା ଅଛି ରାସ୍ତାଘାଟ, ନା ଅଛି ବିଦ୍ୟୁତ, ସବୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଏଇ କେ ବାଲିପାଳ ଅଧିବାସୀ। ବିଭିନ୍ନ ସମୟରେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଠୁ ଜଣାଇଥିଲେ ମଧ୍ୟ ତାର ଫଳ ଶୂନ ରହିଛି। ତେବେ ଦେଖିବାର ବିଷୟ କେବେ ପ୍ରଶାସନ ଏମାନଙ୍କର ଦୁଃଖ ଶୁଣୁଛି ଏବଂ ଏ ସବୁ ସମସ୍ୟାର ସମାଧାନ କରୁଛି। ଆନନ୍ଦପୁର ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍।